ମୋର ପ୍ରିୟ ଭକ୍ତ ବନ୍ଧୁ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଜାଣିବା କେଉଁ ପାଞ୍ଚଟି ବ୍ରତ କରିବା ଦ୍ୱାରା ଦାରିଦ୍ରତା ଆସିନଥାଏ ଏବଂ ମାତା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିଥାନ୍ତି। ହଁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେଉଁ ସ୍ତ୍ରୀମାନେ ପାଞ୍ଚଟି ଓଷା ବ୍ରତ କରିଥାନ୍ତି ତାଙ୍କ ଘରକୁ ଦାରିଦ୍ରତା ଏବଂ ଗରିବତା କେବେ ବି ଆସିନଥାଏ। ଆଜ୍ଞା, ଆମ ହିନ୍ଦୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ତ୍ରୀ ଏବଂ ବୋହୂମାନେ ଶାଶୁଘର ଏବଂ ବାପ ଘର ପାଇଁ ଅନେକ ଓଷା ବ୍ରତ କରିଥାନ୍ତି। ଏହା ପ୍ରାଚୀନ କାଳରୁ ଚାଲି ଆସୁଥିବା ବିଧିବିଧାନ ଅଟେ। ଝିଅ ଏବଂ ସ୍ତ୍ରୀମାନଙ୍କୁ ଦେବୀ ମାଆଙ୍କ ରୂପରେ ମାନାଯାଇଥାଏ। ଆଜ୍ଞା, କାରଣ ଦେବୀ ମା ଯେପରି ଅନ୍ୟାୟକୁ ହରାଇଥାନ୍ତି ଠିକ୍ ସେହିଭଳି ଘରର ଝିଅ ଏବଂ ମହିଳାମାନେ ନିଜ ପରିବାର ପାଇଁ ଅନେକ ଯୁଦ୍ଧ କରିବାକୁ ପଛାଇ ନଥାନ୍ତି। ତେଣୁ ଝିଅ ଏବଂ ବୋହୂମାନେ ଘରର ସୁଖ ଶାନ୍ତି ପାଇଁ ଅନେକ ଓଷା ଏବଂ ବ୍ରତ କରିଥାନ୍ତି। ସମର୍ଥ ଅନୁସାରେ ଘରର ସମସ୍ତ କର୍ତ୍ତବ୍ୟ ନିଭାଇଥାନ୍ତି। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଝିଅ ଏବଂ ବୋହୂମାନେ ନିଜର ଇଚ୍ଛାରେ ବ୍ରତ କରିବାର ସଂକଳ୍ପ ନେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ସ୍ତ୍ରୀମାନଙ୍କୁ କିଛି ବିଶେଷ ଧରଣର ବ୍ରତ କରିବାର ଅଛି, ଯାହାକୁ କରିବା ଦ୍ୱାରା ସ୍ୱାମୀ ଏବଂ ଘର ଲୋକଙ୍କର ମଙ୍ଗଳ ହେବା ସହ ଘରର ଦାରିଦ୍ରତା ଏବଂ ଗରିବତା ପ୍ରବେଶ କରିପାରିନଥାଏ। ଏହି ଘରମାନଙ୍କର ସୁଖ ସମୃଦ୍ଧି ଧନ ସମ୍ପତ୍ତି ସର୍ବଦା ରହିଥାଏ। ଆଜ୍ଞା, ତେବେ ଆସନ୍ତୁ ଜାଣିବା ଏହି ଓଷା ଏବଂ ବ୍ରତ ସମ୍ବନ୍ଧରେ, ଯାହାକୁ କୁଆଁରୀ କନ୍ୟା ଏବଂ ସ୍ତ୍ରୀ ଲୋକମାନେ କରିବା ଦ୍ୱାରା ଘରର ସମସ୍ତ ଦରିଦ୍ରତା ଦୂର ହୋଇଯାଇଥାଏ। ପ୍ରଥମ ବ୍ରତଟି ହେଉଛି ଷୋହଳ ସୋମବାର ବ୍ରତ। କ'ଣ ନା ଷୋହଳ ସୋମବାର ବ୍ରତ, ଏହି ବ୍ରତକୁ ବିଶେଷ କୁଆଁରୀ କନ୍ୟା ଏବଂ ବିବାହିତା ସ୍ତ୍ରୀମାନେ କରିଥାନ୍ତି। କନ୍ୟାମାନେ ଶିବଙ୍କ ପରି ସ୍ୱାମୀ ପାଇବା ପାଇଁ ଏହାକୁ କରିଥାନ୍ତି ଏବଂ ବିବାହିତା ସ୍ତ୍ରୀମାନେ ତାଙ୍କର ସୌଭାଗ୍ୟକୁ ରକ୍ଷା କରିବା ପାଇଁ କରିଥାନ୍ତି। ହଁ ଭକ୍ତ ବନ୍ଧୁ, ନିଜର ଜୀବନ କାଳରେ ଏହି ବ୍ରତକୁ ରଖିବା ନିହାତି ଜରୁରୀ। ଆଜ୍ଞା, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ତେବେ ଆସନ୍ତୁ ଦେଖିବା ଦ୍ୱିତୀୟ ବ୍ରତ। ଦ୍ୱିତୀୟ ବ୍ରତଟି ହେଉଛି ଶିବ ଚତୁର୍ଦ୍ଦଶୀ ଉପବାସ। ଶିବ ଚତୁର୍ଦ୍ଦଶୀ ଉପବାସ, କେତେକ ସ୍ଥାନରେ ଏହି ଉପବାସ କରିବାର ନୀତି ରହିଛି। ଆଜ୍ଞା, ଏହି ବ୍ରତକୁ କନ୍ୟାମାନେ ଏବଂ ବିବାହିତ ସ୍ତ୍ରୀମାନେ ରଖିଥାନ୍ତି। ତୃତୀୟରେ ହେଉଛି ସାବିତ୍ରୀ ବ୍ରତ। ଏହି ବ୍ରତକୁ ବିବାହିତ ସ୍ତ୍ରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ ସୁଖ ଜୀବନର କାମନା ପାଇଁ ବହୁତ ନିଷ୍ଠା ସହକାରେ କରିଥାନ୍ତି। ଏହି ବ୍ରତରେ ଏକ କାହାଣୀ ରହିଛି। ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ପ୍ରାଣକୁ ଯମରାଜଙ୍କ ଠାରୁ ବଞ୍ଚାଇ ଆଣିଥିଲେ ଏବଂ ଏହାର ସାକ୍ଷୀ ହେଉଛି ବଟବୃକ୍ଷ, ତେଣୁ ଏହାକୁ ବଟ ସାବିତ୍ରୀ ଉଷା ମଧ୍ୟ କୁହାଯାଇଥାଏ। ଚତୁର୍ଥ ବ୍ରତ ହେଉଛି ସୁଦର୍ଶା ବ୍ରତ। ଏହା ମଧ୍ୟ ସ୍ୱାମୀଙ୍କ ମଙ୍ଗଳ ପାଇଁ ରଖିଥାନ୍ତି। ପଞ୍ଚମ ବ୍ରତ ହେଉଛି ଗୁରୁବାର ମାଣଓଷା ବ୍ରତ, ଯାହାକୁ ପରିବାରର ସୁଖ ସମୃଦ୍ଧି ପାଇଁ ରଖାଯାଇଥାଏ। ଏହି ବ୍ରତକୁ ରଖିବା ସମୟରେ ବିଧି ନିୟମ ଅନୁସାରେ କରିବା ଉଚିତ। ଏହି ପାଞ୍ଚଟି ବ୍ରତ ମଧ୍ୟରୁ ଆପଣ କେଉଁ ବ୍ରତ ପାଳନ କରନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଦେଖି ଆପଣ କିଛି ଜାଣିପାରିଥିଲେ, କିଛି ଶିଖିପାରିଥିଲେ, ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଜ୍ଞା, ରହିଲି, ପୁଣି ଦେଖା ହେବ କିଛି ନୂଆ ସାଧୁବାଣୀ ଆଉ କିଛି ନୂଆ ଅନୁଚିନ୍ତାରେ। ଧନ୍ୟବାଦ।